ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଜୁନ୍ ମାସ ଉଣେଇଶ ତାରିଖ ବୁଧବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ଯିଏ ଆମର ମଧ୍ୟଭାଗରେ ବୁଲୁଛନ୍ତି ଯିଏ ସାତଟି ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଚାଲନ୍ତି ପ୍ରକାଶିତ ବାକ୍ୟ ଦୁଇର ଏକ ପଦ ପ୍ରଭୁ ସାତଟି ମଣ୍ଡଲୀ ମଧ୍ୟରେ ବୁଲୁଛନ୍ତି ସେ କେବଳ ଗୋଟିଏ ଚର୍ଚ୍ଚ କିମ୍ବା ମଣ୍ଡଳୀର ନୁହନ୍ତି ସେ ସମସ୍ତ ମଣ୍ଡଳୀରେ ଅଟନ୍ତି ସେ ହେଉଛନ୍ତି ଯିଏ ମଣ୍ଡଳୀର ତଦାରଖ କରନ୍ତି ପୋଷଣ କରନ୍ତି ଏବଂ ମାର୍ଗଦର୍ଶନ କରନ୍ତି ସେ ତୁମ ପରିବାରରେ ଏବଂ ତୁମ କର୍ମକ୍ଷେତ୍ରରେ ମଧ୍ୟ ଚାଲନ୍ତି ତୁମେ ସବୁବେଳେ ତାଙ୍କ ଉପସ୍ଥିତି ଅନୁଭବ କରିବା ଉଚିତ କିଛି ମଣ୍ଡଳୀ ଅଛି ଯେଉଁମାନେ ପ୍ରଭୁ କେବଳ ସେମାନଙ୍କର ଚର୍ଚ୍ଚର ଅଟନ୍ତି ଏବଂ ଅନ୍ୟମାନଙ୍କର ନୁହେଁ ବୋଲି ଗର୍ବ କରନ୍ତି ସେମାନେ ସେମାନଙ୍କର ଚର୍ଚ୍ଚ ବିଷୟରେ ଉଚ୍ଚ ଚିନ୍ତା କରନ୍ତି ଏବଂ ଅନ୍ୟମାନଙ୍କ ବିଷୟରେ କମ୍ ମତ ରଖନ୍ତି ପ୍ରଭୁ ତାଙ୍କ ଡାହାଣ ହାତରେ ସାତଟି ତାରା ଧରିଛନ୍ତି ସାତୋଟି ଦୀପାବଳି ମଧ୍ୟରେ ଚାଲନ୍ତି ସେ ତୁମର ମଣ୍ଡଲି ମଧ୍ୟରେ ଚାଲନ୍ତି ଆତ୍ମା ମଧ୍ୟରେ ପ୍ରଭୁ ସମସ୍ତ ମଣ୍ଡଲୀକୁ ଭଲ ପାଆନ୍ତି ଏବଂ ସେମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି ଆରମ୍ଭରେ ଈଶ୍ୱର ଆଦମ ଏବଂ ହାବାଙ୍କ ସହିତ ଇଡୋନ୍ ବଗିଚାରେ ଚାଲିଲେ ସେ ଏହି ଜଗତରେ ମନୁଷ୍ୟ ପୁତ୍ରମାନଙ୍କ ସହିତ ଆନନ୍ଦ କରୁଥିଲେ ସେ ସେମାନଙ୍କ ସହ ବାର୍ତ୍ତାଳାପ କରିଥିଲେ ଏବଂ ଯୋଗାଯୋଗ କରିଥିଲେ ପ୍ରଭୁ ଈଶ୍ୱର ଯିଏ ଉଦ୍ୟାନରେ ବୁଲନ୍ତି ଆଦି ପୁସ୍ତକ ଦୁଇର ଉଣେଇଶ ପଦ ଆଦମ ଈଶ୍ୱର ସୃଷ୍ଟି କରିଥିବା ସମସ୍ତ ପ୍ରାଣୀ ଏବଂ ପକ୍ଷୀମାନଙ୍କର ନାମକରଣରୁ ଆଗ୍ରହର ସହିତ ଦେଖିଲେ ଗାଁ ଗୁଡ଼ିକରେ ଆପଣ ସାଙ୍ଗମାନଙ୍କୁ ସନ୍ଧ୍ୟାରେ ଏକାଠି ବୁଲିବାକୁ ଯାଉଥିବାର ଦେଖିପାରିବେ ସେମାନେ ସେମାନଙ୍କର ହୃଦୟର ସମସ୍ତ ବିଷୟର ଉପରେ ଖୋଲା ଆଲୋଚନା କରିବେ ଆଉ କିଛି ସତେଜ ପବନ ପାଇବା ପାଇଁ ବୁଲିବାକୁ ବାହାରକୁ ଯିବେ ସେହିଭଳି ଆପଣ ହୁଏତ ନବବିବାହିତ ମହିଳାମାନଙ୍କୁ ସମୁଦ୍ର କୂଳରେ ବୁଲିବା ହାତ ଧରି ପରସ୍ପର ସହ କଥାବାର୍ତ୍ତା କରିବା ହସିବା ଏବଂ ପରସ୍ପରର ମଜା ନେବାକୁ ଦେଖିଥିବେ ଈଶ୍ୱରଙ୍କ ସହିତ ତୁମର ଏହି ଏପରି ଘନିଷ୍ଠ ସମ୍ପର୍କ ଅଛି କି ତୁମେ ଅନେକ ପରି ଈଶ୍ୱରଙ୍କ ସହିତ ଚାଲୁଛ କି ପ୍ରଭୁ ପ୍ରତିଜ୍ଞା କରିଛନ୍ତି ମୁଁ ସେମାନଙ୍କ ମଧ୍ୟରେ ରହିବି ଏବଂ ସେମାନଙ୍କ ମଧ୍ୟରେ ଚାଲିବି ମୁଁ ସେମାନଙ୍କର ପରମେଶ୍ୱର ହେବି ଏବଂ ସେମାନେ ମୋର ଲୋକ ହେବେ ଦ୍ୱିତୀୟ କରନ୍ତି ଛଅର ଷୋହଳ ପଦ ସେଦିନ ତୁମେ ଜାଣିବ ଯେ ମୁଁ ମୋର ପରମ ପିତାଙ୍କଠାରେ ଅଛି ଏବଂ ତୁମେ ମୋ ଠାରେ ଏବଂ ମୁଁ ତୁମମାନଙ୍କଠାରେ ଅଛି ଜୋନ ଚଉଦର କୋଡ଼ିଏ ପଦ ଶାସ୍ତ୍ର ଏହା ପ୍ରମାଣ କରେ ଯେ ଈଶ୍ୱର ତାଙ୍କ ଲୋକମାନଙ୍କ ମଧ୍ୟରେ ଚାଲିବାକୁ ଆନନ୍ଦିତ ହୁଅନ୍ତି ମାଥିବ ଅଠରର କୋଡ଼ିଏ ପଦ ଯଦି ତୁମେ ଗୌରବର ରାଜା ଯିଏ ସ୍ୱର୍ଗରେ ରହିପାରିବ ନାହିଁ ତୁମ ମଧ୍ୟରେ ବାସ କରିବା ଏବଂ ଚାଲିବା ଉଚିତ ସଦାପ୍ରଭୁ ମଶାଙ୍କୁ କହିଲେ ଯେତେବେଳେ ମୁଁ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଗମନ କରେ ଶିବିର ମଧ୍ୟରେ ସେଠାରେ କୌଣସି ଅସୁଚିତା ଦେଖାଯିବ ନାହିଁ ସେ ପ୍ରକୃତରେ ପୁରୁଷମାନଙ୍କ ମଧ୍ୟରେ ଚାଲନ୍ତି ତୁମେ ସମସ୍ତ ଅଶୁଦ୍ଧତା ଛାଡ଼ି ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିବା କାର୍ଯ୍ୟ କରିବ ଯାହାଫଳରେ ସେ ତୁମ ମଧ୍ୟରେ ଚାଲିବେ କିନ୍ତୁ ଯିଏ ତୁମକୁ ଡାକିଲେ ସେ ପବିତ୍ର ତୁମେ ମଧ୍ୟ ସମସ୍ତ ଆଚରଣରେ ପବିତ୍ର ହୁଅ ପ୍ରଥମ ପିତର ଏକର ପନ୍ଦରପଦ ଈଶ୍ୱରଙ୍କ ସନ୍ତାନମାନେ ଜଗତର ଅପରିଷ୍କାରତାକୁ କେବେ ହେଲେ ଅନୁମତି ଦିଅନ୍ତୁ ନାହିଁ ଏବଂ ଏହି ଦୁନିଆର ଲୋକଲୋଭନୀୟ ଇଚ୍ଛା ଗୁଡ଼ିକ ତୁମ ଭିତରକୁ ପ୍ରବେଶ କରିବା ଏବଂ ତୁମକୁ ଭ୍ରଷ୍ଟ କରିବା ଅଧିକ ଧ୍ୟାନ କରିବା ପାଇଁ ଦୃତ କରନ୍ତି ଛଅର ସତରପଦ ତେଣୁ ସେମାନଙ୍କ ମଧ୍ୟରୁ ବାହାରକୁ ଆସ ଏବଂ ଅଲଗା ହୁଅ ପ୍ରଭୁ କୁହନ୍ତି ଅଶୁଚି ବିଶ୍ୱକୁ ସ୍ପର୍ଶ କର ନାହିଁ ଏବଂ ମୁଁ ତୁମକୁ ଗ୍ରହଣ କରିବି ପ୍ରଭୁ ଏ ବାକ୍ୟରେ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆ ମେନ୍